କରୋନା ସଙ୍କଟକୁ ନେଇ ପୋଲିସ ଥାନାଗୁଡ଼ିକରେ ଅତିରିକ୍ତ କାମର ଚାପ ଦେଖିବାକୁ ମିଳୁଥିବା ବେଳେ ରାଜସ୍ଥାନ ଡୁଙ୍ଗେରପୁର କୋଟିୱାଲ ଥାନାରେ କିନ୍ତୁ ଦେଖିବାକୁ ମିଳିଛି ନିଆରା ଏକ ଦୃଶ୍ୟ। ନାଗରିକଙ୍କ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ପରିବର୍ତ୍ତେ କର୍ମଚାରୀମାନେ ବେଶ ମସଗୁଲ ନାଚ ଗୀତରେ, ଆଉ ତାରି ମଧ୍ୟରେ ପାଳିତ ହେଉଥିଲା ପାରମ୍ପରିକ ହଳଦୀ ଉତ୍ସବ। ବିବାହ ପୂର୍ବରୁ ପାଳିତ ହେଉଥିବା ଏହି ହଳଦୀ ଉତ୍ସବକୁ ନେଇ ପୋଲିସ କର୍ମୀମାନେ ଉତ୍ସାହିତ ଥିବା ଦେଖାଯାଇଥିଲା। କିଏ ଯୁବତୀ ଜଣଙ୍କ ମୁହଁରେ ହଳଦୀ ଲଗାଇ ଦେଉଥିଲା, ତ ଆଉ କିଏ ମୋବାଇଲରେ ଏହି ଦୃଶ୍ୟକୁ କଏଦ କରିବାରେ ଲାଗିଥିଲା। ମହାମାରୀ ସମୟରେ ଥାନା ଭିତରେ ଚାଲିଥିବା ଏହି ଦୃଶ୍ୟ ହୁଏତ ଆପଣଙ୍କୁ ଅସହଜ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଏହା ପଛର କାହାଣୀ ଜାଣିଲେ ଆପଣଙ୍କ ଆଖି ପତା ଓଦା ହୋଇଯିବ। ନିଜ ବିବାହ ଉତ୍ସବ ଅପେକ୍ଷା କର୍ତ୍ତବ୍ୟକୁ ଜଣେ ମହିଳା କନେଷ୍ଟବଳ କିଭଳି ପ୍ରାଥମିକତା ଦେଇଛନ୍ତି ତାହା ଏହି ଘଟଣାରେ ଛପି ରହିଛି। ଏହି ଥାନାରେ ନିୟୋଜିତ ମହିଳା କନେଷ୍ଟବଳ ଆଶାଙ୍କର ଥିଲା ହଳଦୀ ଉତ୍ସବ। ଆସନ୍ତା ଏପ୍ରିଲ 30ରେ ତାଙ୍କର ବାହାଘର ସ୍ଥିର ହୋଇଛି। ଏଭଳି ସ୍ଥଳେ ସେ ଘରକୁ ଯାଇପାରୁନାହାନ୍ତି। ଘରକୁ ଯିବା ପାଇଁ ତାଙ୍କ ଛୁଟି ବାତିଲ ପରେ ସେ ନିଜ ଦାୟିତ୍ୱ ନିର୍ବାହ ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏଭଳି ସମୟରେ ନିଜ ସହକର୍ମୀଙ୍କ ମୁହଁରେ ଟିକେ ହସ ଦେବାକୁ ଆଗକୁ ଆସିଛି ଥାନା, ଆଉ ଥାନାରେ ସୃଷ୍ଟି ହୋଇଛି ଘର ଭଳି ପରିବେଶ। ସହକର୍ମୀମାନଙ୍କ ଦ୍ୱାରା ଏଭଳି ଆୟୋଜନ ଆଶାଙ୍କ ଆତ୍ମବିଶ୍ୱାସ ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।